ହାପି ରଜ ସାଙ୍ଗମାନେ। ରଜ କଥା ଶୁଣିଲା ମାନେ ଆମ ମାନଙ୍କୁ ପ୍ରଥମେ ପୋଡ଼ପିଠା ହିଁ ଆସେ। ସମସ୍ତେ ବହୁତ ପ୍ରକାରର ପୋଡ଼ପିଠା ଖାଇଥିବେ, କିନ୍ତୁ ଆଜି ଆସନ୍ତୁ କିଛି ଅଲଗା କରିବା। ବନେଇବା ବିରି ଚାଉଳ ଜନ୍ତୁଣୀରେ କରେଇ ପୋଡ଼ପିଠା। ଦେଖିପାରୁଥିବେ ସାଙ୍ଗମାନେ, ପିଠାଟି କେତେ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ଶ୍ରଦ୍ଧା କିଚେନ୍। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏଣ୍ଡ ସବସ୍କ୍ରାଇବ୍ କରିବେ। ଆସନ୍ତୁ ତେବେ ପ୍ରସ୍ତୁତ କରିବା ବିରି ଚାଉଳ କରେଇ ପୋଡ଼ପିଠା। ତ ଦେଖିବା ଆସନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। କୋରା ନଡ଼ିଆ, ବାଦାମ ଭଜା, ଛୋଟ ଛୋଟ କଟା ନଡ଼ିଆ, କିସମିସକୁ ଭାଜିକି ନେଇଛି, ଲମ୍ବା ଲମ୍ବା କଟା ନଡ଼ିଆ, କାଜୁକୁ ଭାଜିକି ନେଇଛି, କଞ୍ଚା କାଜୁ, ଆଉ ଏଇଠି ହେଉଛି ଗୋଲମରିଚ ଆଉ ଗୁଜୁରାତି ପାଉଡ଼ର, ଆଉ ଏଇଠି ହେଉଛି ଗୁଡ଼, ଆଉ ଏଇଠି ବିରି ଚାଉଳ ବଟା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଲି ଆଉ ସେଥିରେ ଗୋଟେ ଗିନା ପାଣି ଦେଲି। ପାଣିଟି ଟିକେ ଉଷୁମ ଆସିଲା ପରେ ସେଥିରେ ମୁଁ ଗୋଟେ ଗିନା ଗୁଡ଼ ଚିନି ଦେଲି ଆଉ ଗୁଡ଼ ଚିନିଟିକୁ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ଆମର ଗୁଡ଼ ଚିନିଟି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେବି। ବର୍ତ୍ତମାନ ଏଥିରେ କୁରିକି ରଖିଥିବା ନଡ଼ିଆ, ଭଜା ବାଦାମ, କଟା ନଡ଼ିଆ, କିସମିସ, ଭଜା କାଜୁ ଏସବୁକୁ ଦେଇ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ଏଥିରେ ବିରି ଚାଉଳ ବଟାକୁ ଧୀରେ ଧୀରେ ଦେଇ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଏଥିରେ ଆଉ ଗୋଟେ ଚାମଚ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଏଥିରେ ଗୋଟେ ଗିନା କ୍ଷୀର ଦେଇ ଆକୁ ଭଲ ଭାବରେ ଗୋଳେଇ ଖଳି ପ୍ରସ୍ତୁତ କରିନେବି। ସିମ୍ ଆଞ୍ଚରେ ଧୀରେ ଧୀରେ ଆମେ ଆକୁ ଏମିତି ହିଁ ଗୋଳେଇ ଚାଲିଥିବା ଖଳି ନହେଲା ପର୍ଯ୍ୟନ୍ତ, ନହେଲେ ଖଳିଟି କଞ୍ଚା ରହିଯିବ। ବର୍ତ୍ତମାନ ଆମର ଖଳିଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏଠି ବର୍ତ୍ତମାନ ମୁଁ ଆଉ ଗୋଟେ କରେଇ ନେବି ଓ ତାକୁ କଦଳୀ ପତ୍ରରେ ଭଲ ଭାବରେ ସଜେଇ ଦେବି। ବର୍ତ୍ତମାନ କଦଳୀ ପତ୍ର ଉପରେ ଗୋଟେ ଚାମଚ ଘିଅ ଦେଇ ହାତରେ ଭଲ ଭାବରେ ଲଗେଇ ନେବି। ବର୍ତ୍ତମାନ କଦଳୀ ପତ୍ର ଉପରେ ଖଳି ଗୁଡ଼ିକୁ ଦେଇ ହାତରେ ଭଲ ଭାବରେ ସଜେଇ ନେବି। ବର୍ତ୍ତମାନ ଖଳି ଉପରେ କଞ୍ଚା କାଜୁ ଆଉ ଲମ୍ବା ଲମ୍ବା କଟା ହୋଇଥିବା ନଡ଼ିଆକୁ ଭଲ ଭାବରେ ସଜେଇ ନେବି। ବର୍ତ୍ତମାନ ମୁଁ ଉପରେ କଦଳୀ ପତ୍ର ଦେଇ ଗୋଟିଏ କାଚ ପ୍ଲେଟ୍ ଢାଙ୍କୁଡ଼ି ନେଇଛି। ଆପଣ ଯେଉଁ ଥାଳି ବା ପ୍ଲେଟ୍ ଚାହିଁବେ ଢାଙ୍କୁଡ଼ି ପାରିବେ। ତାକୁ ଏବେ ଭଲ ଭାବରେ ଢାଙ୍କୁଡ଼ି ମୁଁ ଗ୍ୟାସରେ ବସେଇ ଦେଉଛି। ବର୍ତ୍ତମାନ ଆମ ପିଠାଟି ହେଇ ଆସିଲାଣି ବୋଧେ। ଏବେ ଦେଖିନେବା ପିଠାଟି କ'ଣ ହେଇଛି। ବର୍ତ୍ତମାନ ପିଠାଟି ପୁରା ଭଲ ଭାବରେ ହେଇ ଆସିଲାଣି, ତ ଆମେ ଏବେ ତାକୁ ବାହାରକୁ କାଢ଼ି ନେବୁ। ଏବେ ପିଠାଟି ଥଣ୍ଡା ହେଇଗଲାଣି, ତ ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ସଫ୍ଟ ମଧ୍ୟ ହୋଇଛି। ତ ଏବେ ପ୍ରସ୍ତୁତ ହୋଇଗଲା ବିରି ଚାଉଳ କରେଇ ପୋଡ଼ପିଠା। ମୁଁ ତ ବନେଇ ନେଲି। ବର୍ତ୍ତମାନ ସାଙ୍ଗମାନେ ଆପଣମାନେ ବି ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ଆପଣମାନଙ୍କ ବିରି ଚାଉଳ କରେଇ ପୋଡ଼ପିଠା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓକୁ। ବାଏ ବାଏ, ରହୁଛି ସାଙ୍ଗମାନେ।